ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିତ୍ ଶିବଶଙ୍କର ସାହୁ। ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଏକ ନୂଆ ଉପାୟ ଆଣିଛି। ଯେହେତୁ ଆଜି ଅକ୍ଷୟ ତୃତୀୟା ଏବଂ ଆପଣ ଯଦି ରାହୁ ଜନିତ କଷ୍ଟରେ ପୀଡ଼ିତ ଅଛନ୍ତି, ପ୍ରତ୍ୟେକ ପରିବାରରେ କିଛି ନା କିଛି ସମସ୍ୟା ଲାଗି ରହୁଛି, ଛୋଟ ମୋଟ ସମସ୍ୟା ଲାଗି ରହୁଛି। ଯେହେତୁ ମଙ୍ଗଳାରେ ଆଜି ପଡ଼ିଛି ଅକ୍ଷୟ ତୃତୀୟା, ଏକ ବଡ଼ ଦିନ ଏବଂ ହନୁମାନଙ୍କର ବଡ଼ ଦିନ, ଆପଣ କ'ଣ କରନ୍ତୁ, ଦୁଇ ଚାରି ମୁଠା ପାଞ୍ଚ ମୁଠା ଚିନି ଆପଣ ନେବେ, ସେଥିରେ କିଛି ଦେଶୀ ଘିଅ ମିଶାଇ ଦିଅନ୍ତୁ, ଆଉ ସେଥିରେ କିଛି ଖସା ମିଶାଇ ଦିଅନ୍ତୁ, ଆଉ ଆପଣ ଚାଲି ଯାଆନ୍ତୁ କୌଣସି ଓସ୍ତ ଗଛ ମୂଳ, ବର ଗଛ ମୂଳ, ଏନି ଗଛ ମୂଳରେ ଆପଣ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଘରେ ଯେଉଁ ଛୋଟ ମୋଟ ସମସ୍ୟା, ରାହୁ କେତୁ ଜନିତ ସମସ୍ୟା, ଶନି କେତୁ ଜନିତ ବା ମଙ୍ଗଳ ଜନିତ ବା ମଙ୍ଗଳ ରାହୁ ଯୁକ୍ତ ଯଦି ଆପଣଙ୍କ ଜାତକରେ ରହିଛି, ସେଥିରୁ ନିଜାତ ପାଇବା ପାଇଁ ଅଙ୍ଗାରକ ଯୋଗ ରହିଛି, ଆଉ ଯଦି ଆପଣଙ୍କର ଜାତକରେ କୌଣସି ମଙ୍ଗଳ ଦୋଷ ରହିଛି, ସେଥିରୁ ଆପଣ ମୁକ୍ତ ପାଇବେ। ଆପଣ ପ୍ରତିକାର କରନ୍ତୁ, ନିଶ୍ଚିତ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ସେଥିରୁ ସଫଳତା ପାଇବେ। ରହୁଛି, ନମସ୍କାର।